ଆଜି ସନ୍ଧ୍ୟାବେଳେ ମୁଁ ଆଉ ମୋ ସାଙ୍ଗ ଡେଣ୍ଟିଷ୍ଟ ପାଖକୁ ବାହାରି ପଡ଼ିଲୁ, ଆମ୍ବୁଲାନ୍ସରେ ନୁହେଁ, ମୋ ସ୍କୁଟିରେ। ଆଉ ଡେଣ୍ଟିଷ୍ଟ ପାଖକୁ ପହଞ୍ଚିଲା ବେଳକୁ ସିଏ ଅଲରେଡି ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟ କରୁଥିଲେ, ତ ଆମେ ଟିକେ ୱେଟ୍ କରିନେଲୁ। ଫାଇନାଲି 20 ମିନିଟ୍ ପାଖାପାଖି ୱେଟ୍ କଲା ପରେ ଆମ ସାଙ୍ଗର ପାଳି ଆସିଲା, କାହିଁକି ନା ତା ଦାନ୍ତ ଟିକେ ପୋକ ଖାଇଯାଇଥିଲା। ନୁଚି ନୁଚି ଚକୋଲେଟ ଖାଇଲେ ଆଉ କଣ ହବ? ଲାଷ୍ଟ ସେ ପ୍ରେସକ୍ରିପସନ ନେଇକି ଚାଲିଗଲା ମେଡିସିନ ଆଣିବା ପାଇଁ। ମେଡିସିନ ଆଣି ସାରିକି ଆମେ ଆସିଥିଲୁ ଆମର ଫେଭରେଟ ଗୁପଚୁପ ଷ୍ଟଲକୁ। ଦେନ୍ ଗୁପଚୁପ ଖାଇ ସାରିଲା ପରେ ମୁଁ ଘରକୁ ଚାଲି ଆସିଥିଲି। ଘରକୁ ଆସିଲା ପରେ ରୋଜମେରୀ ୱାଟରକୁ ମୁଣ୍ଡରେ ସ୍ପ୍ରେ କରିକି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ମସାଜ କଲି, କାହିଁକି ନା ମୁଁ ଚାହୁଁନି କି ମ୍ୟାରେଜ ପୂର୍ବରୁ ମୁଁ ନଣ୍ଡା ହୋଇଯାଏ। ନେକ୍ସଟ ଡେ ମୋ ସ୍କୁଟିର ମୋବିଲ ଚେଞ୍ଜ କରିବାର ଥିଲା, ତ ଆମେ ଚାଲି ଆସିଥିଲୁ ଗ୍ୟାରେଜକୁ ମୋ ସ୍କୁଟି ନେଇକି। ଆଉ ଏଠି ଭାଇ ତାଙ୍କର ପୁରୁଣା ମୋବିଲକୁ ଡବାରେ କାଢି ଦେଇକି ସିଏ ତାଙ୍କର ନୂଆ ମୋବିଲକୁ ସ୍କୁଟିରେ ଢାଳି ଦେଲେ। ଆଉ ଯେହେତୁ ଏଇଟା ମୋର ଫର୍ଷ୍ଟ ଟାଇମ ଥିଲା, ତ ମତେ ଦେଖିବା ପାଇଁ ବହୁତ ବଢିଆ ଲାଗୁଥିଲା କି ଭାଇ କେମିତି ଚେଞ୍ଜ କରୁଛନ୍ତି କଣ, କାହିଁକି ନା ଏଇଟା ମୋର ଫର୍ଷ୍ଟ ସ୍କୁଟି। ତାପରେ ଆମେ ରିଟର୍ନ କଲା ବେଳେ ଗୋଟେ ଦୋକାନକୁ ଆସିଥିଲୁ। ସେଠି ଆଇସ୍କ୍ରିମ ଦେଖୁଥିଲୁ, କିନ୍ତୁ ସବୁ ଆମ ବଜେଟ ବାହାରେ ଥିଲା, ତ ଆମେ ଗୋଟେ ପାଞ୍ଚ ପାଞ୍ଚ ବାଲା ଆଇସ୍କ୍ରିମ ଧରିକି ଘରକୁ ପଳେଇ ଆସିଲୁ। ଘରକୁ ମୁଁ ପଳେଇ ଆସିଲା ପରେ ମୁଁ ମୋର ମାଇକ୍ରୋଫୋନ ଗୋଟେ ଅର୍ଡର ଦେଇଥିଲି, ଯୋଉଟା କି ମ୍ୟାକ୍ସ ର। ତ ସେଇଟା ଏବେ ଅନବକ୍ସିଂ କରୁଛି। ଆଉ ମତେ କିଛି ବୁଝାଇ ପଡୁନଥିଲା କଣ କେମିତି ଅନବକ୍ସିଂ, ଏଇଟା ସବୁ କଣ, ଚାର୍ଜର ଦେଇଛି, ଏଇଟା କଣ, ମତେ ତ ଜମାରୁ ବୁଝା ପଡୁନି। ଆଉ ଏଇଟା ତ ମୁଁ ଜାଣିଛି, ସେ ଯୋଉ ଚାର୍ଜିଂ ପଏଣ୍ଟରେ ଲଗାଯାଏ। ଆଉ ଏଇଟା ତ ମାଇକ୍ରୋଫୋନ, ଯୋଉଟାରେ ମୁଁ ଏବେ ଭଏସ ଓଭର ଦଉଛି। ତ ଏତିକି ହିଁ ଜିନିଷ ସବୁ ଆସିଥିଲା। ଆଉ ଯେହେତୁ ମତେ ଏଇ ମାଇକ୍ରୋଫୋନ ଟି କନେକ୍ଟ କରିବାରେ ପ୍ରୋବ୍ଲେମ ହଉଥିଲା, ତ ମୁଁ ଇନଷ୍ଟ୍ରକ୍ସନ ବହି ଧରିକି ବସି ପଡିଲି କି କେମିତି କଣ କଲେ ଏଇଟା ୟୁଜ ହବ, ଅନ୍ ହବ, ଅଫ୍ ହବ, ବଗେରା ବଗେରା। ଆଉ ଏ ବହି ଦ୍ଵାରା ମତେ କିଛି ଉପାୟ ନ ମିଳିବାରୁ ମୁଁ ବାଧ୍ୟ ହେଇକି ଯାଇକି ଶୋଇ ପଡିଲି। ଆଉ ଆପଣ ମାନେ ଯିବା ପୂର୍ବରୁ ଭିଡିଓଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ବାଏ।